ହ୍ୟାଲୋ, ଆଜି ଆମେ ବନେଇବା ଶିମ୍ବରାଇ। ଏଇଟା ହେଉଛି ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଆ ଡିଶ୍। ୟାକୁ ଆମେ ଟ୍ରାଡ଼ିସନାଲ୍ ୱେରେ ହିଁ ବନେଇବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଟିପ୍ସ ଆଉ ଟ୍ରିକ୍ସ ଲାଷ୍ଟ ପର୍ଯ୍ୟନ୍ତ ପାଇଯିବେ। ସୋ ମୁଁ ଏଠି କିଛି ଫ୍ରେଶ୍ ଦେଶୀ ଶିମ୍ବ ନେଇଛି। ଦେଖନ୍ତୁ, ଡେମ୍ଫ ଲାଗିଛି। ପାଖାପାଖି 250 ଗ୍ରାମ ଶିମ୍ବ ମୁଁ ଏଠି ନେଇଥିଲି। ସବୁତକକୁ ମୁଁ ଭଲସେ ମାନେ ଦୁଇ ତିନି ଥର ପାଣିରେ ଧୋଇ ଦେଇଥିଲି। ଶିମ୍ବକୁ ଗୋଟେ ଜିନିଷ ହେଉଛି, କେବେ କାଟିକି ଧୋଇବେନି। ତାକୁ ଆଗ ଧୋଇ ସାରିବେ ପ୍ରପରଲି, ଦେନ୍ କାଟିବେ। ଆଉ ଶିମ୍ବ ଧୋଇ ସାରିଲା ପରେ ଏଠି ମୁଁ ତା'ର ଶିରା ଗୁଡ଼ା ବାହାର କରିଦେଉଛି। ଏଠି ଲମ୍ବା ଲମ୍ବା ଶିମ୍ବ ଥିଲା, ତ ମୁଁ ଶିମ୍ବକୁ ଦି ଦି ଖଣ୍ଡ କରୁଛି। ଆପଣଙ୍କ ପାଖରେ ଯଦି ଶିମ୍ବ ଗୋଟେ, ମାନେ ଛୋଟ ଛୋଟ ଶିମ୍ବ ଅଛି, ତାହେଲେ ବାସ୍ ଖାଲି ୟାର ଶିରା ଗୁଡ଼ା ବାହାର କରିଦେବେ, ଦେନ୍ ଇଏ ରେଡ଼ି ହେଇଯିବ। ଶିମ୍ବର ଆକ୍ଚୁଆଲି ଶିରାଟା ବାହାର ନ କଲେ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ତାକୁ ଭଲ ଭାବରେ ବୋଥ୍ ସାଇଡ଼୍ରୁ ମୁଁ ଯେମିତି ବାହାର କରୁଛି, ସେମିତି ଶିରା ଗୁଡ଼ା ବାହାର କରିନେବେ। ଏବେ ସବୁତକ ଶିମ୍ବକୁ ମୁଁ ଏଠି କାଟିକି, ମାନେ ଦୁଇ ଦୁଇ ପିସ୍ କରିକି ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଦେଇ ସାରିଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ମୋଟା ମୋଟା ସାଇଜ୍ର କାଟିକି ପକାଇବା, ମାନେ ୟାକୁ ଭାଜି ଦେବା। ମାନେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା ଦରକାର ନାହିଁ। ସ୍ଲୋ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ ଛାଡ଼ିଦେବା। ଇଏ 2-3 ମିନିଟ୍ ଭାଜି ହେଇଗଲା ପରେ ଯେଉଁ ଆମେ କାଟିକି ରଖିଥିଲେ ଶିମ୍ବ, ତାକୁ ଏଥିରେ ପକାଇଦେବା। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ହଳଦୀ ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଲାଷ୍ଟକୁ ମସଲା ବନେଇଲା ବେଳେ ବି ପକାଇ ପାରିବେ। କିନ୍ତୁ ଏଠି ଟିକେ ମାନେ ଭଲ ଆସିବ ବୋଲି କଲର୍ ମୁଁ ପକାଇଛି। ସେ ଭଜା ହେଉଥାଉ, ଏବେ ଆମେ ଯିବା ମସଲା ପ୍ରିପେୟାର କରିବା। ଏହାର ମସଲାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ମସଲା ପାଇଁ ମୁଁ ଏଠି 2 ଚାମଚ ନେଇଛି ସୋରିଷ, 1 ଚାମଚ ଧଣିଆ, 1 ଚାମଚ ଜିରା। ୟାକୁ ଫାଷ୍ଟ ଆମେ ଅଳ୍ପ ପାଣି ଦେଇକି ବତୁରେଇବା ପାଇଁ ରଖିଦେବା। ଦେଖନ୍ତୁ, ୟାକୁ ମାନେ 5-7 ମିନିଟ୍ ପାଣି ଦେଇ ଦେଇକି ଛାଡ଼ିଦେବା ବତୁରେଇବା ପାଇଁ। 5 ମିନିଟ୍ ପରେ ମୁଁ ଏଠି ସେହି ମସଲା ଜାର୍ରେ ତିନିଟା କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ପତଳା କରିକି, ତାକୁ ଆଡ଼୍ କଲି। ଏବେ ରସୁଣ, ପାଖାପାଖି 8-9ଟା ରସୁଣ ନେଇଛି। ରସୁଣ ଟିକେ ଅଧିକା ରଖିବେ, ହେଲେ ଏହାର ଫ୍ଲେଭରଟା ଭଲ ଆସିବ। ତାପରେ ତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ପେଷ୍ଟ ପୁରା ପ୍ରପର୍, ପୁରା ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେବାର ଅଛି। ଦେଖନ୍ତୁ, ମସଲାଟା ଏକଦମ ବଢ଼ିଆ ବାସ୍ନା ହେଉଛି ପେଷ୍ଟ ହେଇସାରିଲା ପରେ। ଏବେ ଆମେ ୟାର ନେକ୍ସଟ ଷ୍ଟେପ୍କୁ ଯିବା। ଏତେବେଳକୁ ତ ଆମର ଭଜା ସେପଟେ ବସେଇ ଦେଇଥିଲି, ଭଜା ହେଇସାରିଛି। ଶିମ୍ବ ମାନେ ସିଝିବା ଦରକାର ନାହିଁ, ସିଏ ତ ସ୍ଲୋ ଫ୍ଲେମ୍ରେ ହିଁ, ମାନେ ବିନା ଘୋଡ଼େଇକିରି ହିଁ ତାକୁ ଭାଜିବା। ତ ସେ ଯେତିକି ସଫ୍ଟ ହେଇଥିବ ହେଇଥିବ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତ ଏବେ ଏଥିରେ ମୁଁ ସେଇ କଡ଼େଇରେ ହିଁ, ତେଲ ତ ଥିଲା ସେଥିରେ, ଖାଲି ଫୁଟଣ ପକାଇଲି। ତାପରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ପିଆଜ ଆକ୍ଚୁଆଲି ଟିକେ ଅଧିକା ଏଥିରେ ପଡ଼େ, ହେଲେ ଯାଇକି ଏଇଟା ଟେଷ୍ଟ ଭଲ ଆସେ। ତ ତାକୁ ଗୋଟେ 2 ମିନିଟ୍ ଭାଜି ସାରିଲା ପରେ, ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା, ପିଆଜ ପୁରା ମଉଳିବା ଦରକାର ନାହିଁ, ଟିକେ ବାସ୍ କଲର୍ ଚେଞ୍ଜ ହେଇଗଲା ପରେ ଏବେ ଯେଉଁ ଆମେ ପେଷ୍ଟ ରଖିଥିଲେ, ସେ ମାନେ ସୋରିଷ ବାଟଣ ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ଆଡ଼୍ କରିଦେଉଛି। ଏବେ ସେ ମସଲା ଜାର୍ରେ ମାନେ ସେଥିରେ ଟିକେ ପାଣି ଦେଇ ଦେଇକି ଯାହା ମସଲା ଲାଗିଥିଲା, ସେଟାକୁ ଧୋଇକି ହିଁ ପକାଇଦେଲି, ଆଉ ଏକ୍ସଟ୍ରା ପାଣି କିଛି ନୁହଁ। ତାପରେ ମୁଁ ଏଠି ପକାଇଲି ହଳଦୀ, କାଶ୍ମୀର ଚିଲି ଆଉ ଟେଷ୍ଟ ଅନୁସାରେ ଲୁଣ। ଲୁଣ ଅଲରେଡ଼ି ମୁଁ କିଛି ପକାଇଥିଲି ହାଫ୍ ଟେବୁଲ୍ ସ୍ପୁନ୍, ତ ଏଠି ଆଉ ଟିକେ ଅଳ୍ପ, ମାନେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହିଁ ଆଡ଼୍ କରିଛି। ଏବେ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ କଷିବା ଷ୍ଟାର୍ଟ କରିବା। ଟୋଟାଲି କଢ଼େଇକୁ ଛାଡ଼ିବେନି, ନହେଲେ ମାନେ ପୋଡ଼ିଯିବ, ତ ପିତା ଲାଗିବ, ସୋରିଷ ପଡ଼ିଛି ନା। ତ 4-5 ମିନିଟ୍ ଏମିତି କଷିଲା ପରେ ଟିକେ ତେଲ ଉପରକୁ ଆସିବ ଯେତେବେଳେ, ସେତେବେଳେ ଆମେ ଗୋଟେ ବଡ଼ ଟମାଟୋ ରଖିଥିଲି ମୁଁ କାଟିକି, ସେଇଟା ମୁଁ ଏଠି ଆଡ଼୍ କରିଦେଉଛି। ଆକ୍ଚୁଆଲି ସୋରିଷ ତରକାରୀରେ ଖଟା ଟିକେ ଭଲ ଲାଗେ। ତ ଯଦି ଆପଣ ଟମାଟୋ ଇଚ୍ଛା ପକାଇବେ, ଯଦି ଟମାଟୋ ଆଭେଲେବୁଲ୍ ନାହିଁ, ତାହେଲେ ଆମ୍ବୁଲ ଦେଲେ ଆହୁରି ଟେଷ୍ଟ ଲାଗେ। ମୋ ପାଖରେ ଆମ୍ବୁଲ ନଥିଲା, ତ ମୁଁ ଦେଇନି। ମୁଁ ସେଥିପାଇଁ ବଡ଼ ପାଚିଲା ଟମାଟୋ ଗୋଟେ ନେଇଥିଲି, ତ ମୋର ହେଇଗଲା। ତାପରେ ମୁଁ ଏଠି ଆଉ ଟିକେ ଏକ୍ସଟ୍ରା ଲଙ୍କା ମୋତେ ଦରକାର, ତ ସେଥିପାଇଁ ଲଙ୍କା ଦୁଇଟା ପକାଇଦେଲି। ତାପରେ ଏବେ ଯେଉଁ ଭାଜିକି ରଖିଥିଲି ଶିମ୍ବ ଆଉ ଆଳୁ, ତାକୁ ହିଁ ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କରିଦେଇକି ଏବେ ତାକୁ ମାନେ ଗୋଳେଇ ଦେବା ସୋରିଷ ମସଲା ସହିତ। ଦେଖନ୍ତୁ, ସୋରିଷ ମସଲା ଆକ୍ଚୁଆଲି ଅଧିକ ସମୟ କଷା ଯାଏନି, ନହେଲେ ପିତା ଲାଗେ। ସେଇଟା ହେଲା ଗୋଟେ ଜିନିଷ। ତ ସେଥିପାଇଁ ମୁଁ ଏଥିରେ କାଳେ ଲାଗିଯିବ ତଳେ ବୋଲି ଆଉ ଅଳ୍ପ ଟିକେ, ବେଶୀ ନୁହଁ, ମାନେ 4-5 ଚାମଚ ପାଣି ଦେଇଦେଲି। ଦେଇସାରିକି ତାକୁ ଏମିତି ଖୋଲାରେ ମାନେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମାନେ ଏମିତି ଆପଣ 5ରୁ 7 ମିନିଟ୍ ଏବେ ୟାକୁ ଖୋଲାରେ ଫୁଟିବା ପାଇଁ ଛାଡ଼ିବେ, ନହେଲେ ସୋରିଷର ସ୍ମେଲ୍ଟା ବିଲକୁଲ ବି ଯିବନି। ତ 5-7 ମିନିଟ୍ ପରେ ଫୁଟି ସାରିଲା ପରେ ତାକୁ ମୁଁ ଏଠି ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏବେ ଆମର ଶିମ୍ବ ରାଇ ପୁରା ରେଡ଼ି ହେଇଗଲା। ତ ୟାକୁ 5 ମିନିଟ୍ ଆଉ ଛାଡ଼ିଦେବା। ଛାଡ଼ିକି ତାପରେ ଦେଖନ୍ତୁ, ତ ତରକାରୀଟା ବସିଗଲେ ସୋରିଷ ତରକାରୀ ବଢ଼ିଆ ଲାଗିବ। ତ ଏଇଟା ଥିଲା ପୁରା ରେସିପି। ଆଉ ଶିମ୍ବ ସିଝିବାକୁ ଅଧିକା ଟାଇମ୍ ଲାଗିବନି, କାହିଁକିନା ଆମେ ଗୋଟେ ଥର ଅଲରେଡ଼ି ଭାଜିଛନ୍ତି, ତ ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯିବ। ତ ଗୋଟେ ଥର ଏଇଭଳିଆ ଶିମ୍ବ ବନେଇକି ଟ୍ରାଏ କରନ୍ତୁ, କାହିଁକିନା ଶୀତ ଦିନ ଚାଲିଛି ଆଉ ସିଜିନ୍ ସରିଯିବା ଆଗରୁ ଗୋଟେ ଥର ଓଡ଼ିଆ ପ୍ରୋସେସ୍ରେ, ଅଥେଣ୍ଟିକ୍ ଓଡ଼ିଆ we ପ୍ରୋସେସ୍ରେ ବନେଇକି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିକି ଯିବେ। Bye bye.